नमस्कार अर्गस स्वतंत्र उपस्थापना को स्वागत करुछि मु निवेदिता दर्शक बंधु तोर मोर जोड़ी सुंदर ए जोड़ी को आपण माने बेस भल भाव जानते एमाने हेउछन्ती हॉलीवुडर से ही चर्चित जोड़ी सब्यसाची मिश्र एवं अर्चिता साहू आंको जोड़ी को आपण बेस पसंद करिछन्ती पूर्वर अनेक हिट फिल्म देइछन्ती हॉलीवुड रे आ सब्यसाची मिश्र को कथा जदि कहबा ताको व्यक्तित्व वर्तमान आ का को अछपा नथिबो से निजरो एक स्वतंत्र परिचय सृष्टि करि पाछन्ती रियल लाइफ कथा कहबा एवं रियल लाइफ कथा कहबा रियल लाइफ रे तो से हीरो थिले किंतु एबे से रियल लाइफ रे हीरो अछन्ती लोकों को जोंबले बाबे से सहाय्य सहयोग करि आसेछन्ती ताको बेस प्रशंसा साउंडी छंती सोशल मीडिया रे मध्य ताको वर्तमान शुभेच्छार सो छुटुची आपण पचारथुबे कि शुभेच्छार सो काहे के छुटुची जे आजी सही दुई जोड़ी अर्थात सब्यसाची मिश्र एवं अर्चिता साहू विवाह बंधन रे बांधिबा को जाउछंती एई दुई जोड़ी जो चर्चा आलोचना जो गसिप होतला तांको नै सेथे से माने पुनर्छेद पकाइ छंती एवं सब्यसाची सोशल मीडिया रे पूरा पूरी भाबे क्लियर कट कहिछंती जे से अर्चिताकु जीवन साथी रूपे नेबा को चाहूछंती एवं आजि से विवाह बंधन रे बांधिबे एवं अनेक हिट फिल्म दैछंती उभय जोड़ी जदि कहबा एवं सब्यसाची मिश्र ताको विषय जते कहबे हुए तो कम पड़िजिव काई कि ना सब्यसाची मिश्र वर्तमान सोशल मीडिया सेंसेशन को जाय पारे एवं से जेउ भली भाबे लोकों को सहाय्य सहयोग करि आसेछंती जे केउ भली भाबे से लोकों को निकट रे छडाइछंती जते बेले लॉकडाउन समय रे के फसि रहितले कार टंका अभाव रो कार चिकित्सा आइ पर्नथिला के खाइबा को पाउ नथिबे ए भली अनेक कथा को से सामना को आनिछंती समस्त को सहाय्य सहयोग करछंती जाको नै सोशल मीडिया रे ताको बेस प्रशंसा करा देछे एवं आजि जते बेले अर्चिता को हाथ धरिबा को जाउछंती सब्यसाची ताको समस्त प्रशंसा करछंती शुभेच्छार सुअ छुट्टी छै सोशल मीडिया रे अनेक शुभेच्छार वार्ता मध्य देखबा को मिलछै सदा सब को आपण को देखबा को चाहिबी सब्यसाची को फेसबुक अकाउंट रे से जितांको अर्चिता एवं सब्यंक रे एक फोटो देछंती एवं जदि कहबा गत काले ठारु से गोटिए परे गोटिए फोटो पोस्ट कर चाल छंती एवं से समस्तंकर आशीर्वाद मध्य लोडी छंती अनेक कमेंट सामना को आसी छी से कमेंट गुडी को आपण को देखबा को चाहिबी जे जो कमेंट गुडी को रही छी जे चित्ररेखा साहू जे लिखी छंती मेनी मेनी कांग्रेचुलेशन वेरी नाइस स्टोरी मोर रियली विश थिला जे आपण रियल कपल बनंतु काई के ना ए ये कमेंट से स्पष्ट कर छी जे लोको तंको केते भल पाउथले एवं सेभली भाबे कांग्रेचुलेशन सभ्य भाई तांकर किछ फोटो मध्य तांक फैन फॉलोअर्स जो माने रहिछन्ते से माने जे रहिछन्ते जुगल किशोर से कांग्रेचुलेशन सभ्य भाई लिखिछन्ते एवं राजेंद्र नारायण महापात्र से मध्य तांको गुड विशेस जणाइछन्ते आ सहित जे रहिछन्ते कल्याणी बेहरा कांग्रेचुलेशन जणाइछन्ते एवं जदि कहबा कि सभ्य गोटे नुआ स्वतंत्र परिचय सृष्टि करि पाछन्ती तांकर जो सहायर मनोवृत्ति अनेक कथा से लोकों को सिखाई जाइछन्ती लोकंकर हृदय रे से एक जागा सृष्टि करि पाछन्ती एवं से कथा मध्य हम आलोचना करबा काहा को से सहाय करछन्ती किभले भाबे जो लॉकडाउन समय रे अनेक फसि रहितले तांको सहायर हाथ बढ़ाइले सभ्य ते कमेंट्स मध्ये पूर्ण पढ़ाक चाहिए जे आज रहिछंती राजकिशोर मल्लिक मेनी मोर कांग्रेचुलेशन प्लीज एस्टैब्लिश योर सेल्फ एज ए आइडियल कपल व्हिच विल इंस्पायर द यंगर जनरेशन से कहिछंती जे जो यंग जनरेशन माने रहिछंती आपणकर ए जोडी समानक पाई डियाति बाबरे प्रेरणा साजिबो काईकिना जे गुटे सोशल भल पाइबा गुटे रियल लाइफ रो रियल लाइफ जोडी हेबा ई अनेक क्षेत्र रे कम देखा दे थाए एवं सभ्य जो स्वतंत्र परिचय सृष्टि करि पाछंती लोकंकर भल पाइबा को आदृत होई पाछंती लोकंक हृदय एक स्वतंत्र स्थान सृष्टि करि पाछंती ए सब को जति देखा जाय सभ्य गोटे भल व्यक्तित्व मध्य आमे पूर्व अनेक बार सभ्य सहित आलोचना करते से सब कहती जे लोक को साहय कले मत बे भल लगे सब बेले से या मनोवृत्ति रखि था जे किभले भाबे जो राज्य रे आपण जानिथिबे कोरोना समय रे अनेक स्थान रे अनेक फसि रहिथांती बाहर राज्य को दादन कटिबा को जाय थांती फसि रहिथांती कारो टंका अभाव रु चिकित्सा पा नथाय कि खाइबा को पाउ नथाय ए सब परिस्थिति रे सभ्य सब बेले से मानको साथ दे आसछति अनेक लोक को से सहाय करछति होय तो तार हिसाब करना चाहिए पारे लॉकडाउन समय रे से रियल हीरो साजिछति रियल लाइफ रे तो समस्त जानिछति केते बेले से पागल प्रेमी जाती केते बेले प्रियार जदि कहबा पा पागल कहार पाउजी स्वर में से पागल हो जाती एभली अनेक हिट फिल्म देखते अर्चिता सहित अनेक फिल्म कमेंट्स पढ़वी तेज आम सहित सुशांत महापात्र जी रही खोर्धार जन युवक जी सभ्य सहाय करोचना करने खूब शीघ्र किंतु कमेंट्स पुणी थे पढ़ाक चाहिए जे प्रभात नायक लिखिंट यू आर अब्सोल्युटली ए ग्रेट ह्यूमैन जदि कहक फैन फॉलोअर्स रही समस्ते
ତାଙ୍କ ଯୋ ହ୍ୟୁମାନିଟି ତାଙ୍କର ଯୋ ବ୍ୟକ୍ତିତ୍ୱ ରହିଛି ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଅନେକ ଫଟୋ ସେ ପୋଷ୍ଟ କରନ୍ତି ଯେତେବେଳେ ସେ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି ସବୁବେଳେ ସେ ଲୋକଙ୍କ ସାହାଯ୍ୟର ପାତ୍ର ହୁଅନ୍ତି ଏବଂ ସବୁବେଳେ ଲୋକ ତାଙ୍କୁ ଅନେକ ପ୍ରଶଂସା କରିଥାନ୍ତି ଏବଂ ଯେତେବେଳେ ଲୋକଙ୍କର ପ୍ରଶଂସାର ସୁ ଛୁଟେ ସେ ନିଜକୁ ବେଶ ଖୁସି ଅନୁଭବ କରନ୍ତି ଏବଂ ସବୁବେଳେ ସେ ଲୋକଙ୍କ ସାହାଯ୍ୟର ମନୋବୃତ୍ତି ରଖିଥାନ୍ତି ଲୋକଙ୍କ ନିକଟରେ ପହଞ୍ଚନ୍ତି ଯେକୌଣସି ପ୍ରକାର ହେଉ ଯେଉଁମାନେ ବାହାରେ ଫସି ରହିଥିଲେ ଯେଉଁଭଳି ଭାବେ ଆପଣ ଦେଖୁଥିବେ। ଆଉ ଏକ କମେଣ୍ଟସ୍ ମଧ୍ୟ ପଢ଼ିବାକୁ ଚାହିଁବି ବେଷ୍ଟ ଯୋଡ଼ି ଇନ୍ ଅଲିଉଡ୍ ଇଣ୍ଡଷ୍ଟ୍ରି ଯେତେବେଳେ ସେମାନେ ଅଲିଉଡ଼ରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି ସମସ୍ତେ ହିଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି ଯେହେତୁ ଆଜି ସେମାନେ ଯେହେତୁ ହାତକୁ ଦିହାତ ହେବାକୁ ଯାଉଛନ୍ତି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ତେଣୁ ବିଭିନ୍ନ ମହଲରେ ତାକୁ ସ୍ୱାଗତ କରାଯାଇଛି ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଖୋର୍ଦ୍ଧାରୁ ସୁଶାନ୍ତ ମହାପାତ୍ର ଜଣେ ଯୁବକ ଆମ ସହିତ ଯୋଡ଼ିଛନ୍ତି ଯାହାକୁ କି ସଭ୍ୟ ଯେତେବେଳେ ସେ ଲକଡାଉନରେ ଦୁବାଇରେ ଫସି ରହିଥିଲେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ସିଧାସଳଖ ସୁଶାନ୍ତଙ୍କ ପାଖକୁ ଯିବା। ସୁଶାନ୍ତ ଆପଣଙ୍କୁ ପ୍ରଥମତଃ ଆମର ଯେହେତୁ ଆଜି ସଭ୍ୟ ଏବଂ ଅର୍ଚ୍ଚିତାଙ୍କର ବାହାଘର ରହିଛି ସଭ୍ୟଙ୍କ ବିଷୟରେ ମୁଁ ବେଶୀ କହିବିନି କାହିଁକି ନା ଆପଣ ନିଜେ ହିଁ ଜାଣିଛନ୍ତି ସେ କେଉଁ ପ୍ରକାର ବ୍ୟକ୍ତିତ୍ୱ ପ୍ରକୃତରେ ଆପଣ କେଉଁଠାରେ ଫସି ରହିଥିଲେ ଏବଂ କିଭଳି ସଭ୍ୟ ଆପଣଙ୍କୁ ସାହାଯ୍ୟ କରିଥିଲେ ଆପଣ ଠାରୁ ଜାଣିବାକୁ ଚାହିଁବି। ଆଜ୍ଞା ନମସ୍କାର ଆକର୍ଷ ନ୍ୟୁଜ୍ ସମସ୍ତଙ୍କୁ। ଆଜ୍ଞା ଆମେ ଦୁବାଇରେ ଫସି ରହିଥିଲୁ ଦୀର୍ଘ ତିନି ମାସ ଧରିକି। ଆଜ୍ଞା ତିନି ମାସ ପରେ ଆମେ ସଭ୍ୟ ଭାଇଙ୍କୁ ଫୋନ୍ କରିଥିଲୁ ସେ ଫୋନ୍ କରିବା ପରେ ସେ ଆମକୁ ଓଡ଼ିଶା ଫେରାଇ ଆଣିଥିଲେ। ଓଡ଼ିଶା ତ ଡାଇରେକ୍ଟ ଆସୁନଥିଲୁ ହାଇଦ୍ରାବାଦରେ ଲକଡାଉନରେ କ୍ୱାରେଣ୍ଟାଇନରେ ଆମକୁ ରଖିଥିଲେ 10 ଦିନ ପଇସାର ବ୍ୟବସ୍ଥା ବି ନଥିଲା କିଛି ଆମ ପାଖରେ ଲକଡାଉନରେ ରହିବା ପରେ କ୍ୱାରେଣ୍ଟାଇନରେ ରହିବା ପରେ ସେମାନେ ଆମକୁ ପଇସା ମାଗିଥିଲେ ହୋଟେଲବାଲା ପଇସାର ବ୍ୟବସ୍ଥା ବି ଆମ ପାଖରେ ନଥିଲା ସେ ସଭ୍ୟ ଭାଇ ବି ସେଠୁ ସବୁ ଫାଇନାଲ୍ କରିକି ଆମକୁ ଘରକୁ ଫେରାଇଥିଲେ। ଆପଣ ସୁଶାନ୍ତ ଆପଣ କେମିତି ସଭ୍ୟଙ୍କ ସହାୟତା ଲୋଡ଼ିଲେ ଆପଣ କିଭଳି ଭାବେ ସଭ୍ୟଙ୍କ ସହିତ ଯୋଗାଯୋଗ କଲେ ଏବଂ ଆପଣ କିଛି ସେଭଳି ଭିଡ଼ିଓ ପୋଷ୍ଟ କରିଥିଲେ କି ଯାହା ସଭ୍ୟଙ୍କ ପାଖରେ ପହଞ୍ଚିଥିଲା ଏବଂ ସଭ୍ୟ କିଭଳି ଭାବେ ଆପଣଙ୍କୁ କେଉଁ ପ୍ରୋସେସ୍ରେ ଆପଣଙ୍କୁ ସାହାଯ୍ୟ କରିଥିଲେ? ଟ୍ୱିଟରରେ ପୋଷ୍ଟ କରିଥିଲେ। ଆଜ୍ଞା ଆଜ୍ଞା ସେ ଭିଡ଼ିଓଟି ସଭ୍ୟ ଦେଖିଲା ପରେ ଆପଣଙ୍କୁ ସାହାଯ୍ୟ କରିଥିଲେ ନା ଆପଣ ପର୍ସନାଲି ସବ୍ୟସାଚୀଙ୍କ ସହିତ ଯୋଗାଯୋଗ କରିଥିଲେ? ଆଗେ ତ ଫାଷ୍ଟ ତ ମୁଁ ଟ୍ୱିଟରରେ ପୋଷ୍ଟ କରିଥିଲି ତାପରେ ଆମେ ସମସ୍ତେ କଥା ହୋଇଥିଲୁ ମୁଁ ନିଜେ କଥା ହୋଇଥିଲି ସଭ୍ୟ ସାର୍ଙ୍କ ସହିତ। ଆଜ୍ଞା ସେ କ'ଣ ଆଶ୍ୱାସନା ଦେଇଥିଲେ ଆପଣଙ୍କୁ ସୁଶାନ୍ତ? ସେ ଆଶ୍ୱାସନା ଦେଇଥିଲେ ଯେ ମୁଁ ଅତି ଶୀଘ୍ର ଆପଣମାନଙ୍କୁ ସମସ୍ତଙ୍କୁ 16 ଜଣ ଥିଲୁ ସମସ୍ତଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ। ଆଜ୍ଞା କେତେ ଦିନ ଧରି ଆପଣ ସୁଶାନ୍ତ ଦୁବାଇରେ ଫସି ରହିଥିଲେ ଏବଂ କେତେବେଳେ କେତେ ଦିନ ପରେ ଆପଣଙ୍କୁ ସେଠାରୁ ଉଦ୍ଧାର କଲେ ସଭ୍ୟ ସେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। 3 ମାସରୁ 4 ମାସ ଫସି ରହିଥିଲୁ। ଆଜ୍ଞା ତ ଓଡ଼ିଆ ସମାଜବାଲା ଆମ ପାଖରେ ଥିଲେ କିନ୍ତୁ ସେମାନେ ଆମକୁ ବହୁତ ଦିନ ଗଡ଼େଇ ନେଲେ କହିଲେ କି ନା ଆଣିପାରିବୁ ଆଣିଛୁ ନେଇ ଆଣିବୁ କହିଲେ କିନ୍ତୁ ସେ ଆଣିପାରିଲେନି ସେମାନେ ସଭ୍ୟ ସାର୍ଙ୍କୁ ଫୋନ୍ କରିବା ପରେ ଦୀର୍ଘ 15 ଦିନରେ ଆମେ ଘରକୁ ଫେରି ଆସିଲୁ। ଆଜ୍ଞା ସୁଶାନ୍ତ ଆପଣ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଅନେକ ପୂର୍ବରୁ ଦେଖିଥିବେ ରିଏଲ ଲାଇଫ୍ରେ ଏବଂ ରିଏଲ ଲାଇଫ୍ରେ ତାଙ୍କର ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଆପଣ ଅନେକ ଫିଲ୍ମ ଦେଖିଥିବେ ପୂର୍ବରୁ ମଧ୍ୟ ଅନେକ ଆଲୋଚନା ହୁଏ ସଭ୍ୟ ଏବଂ ଅର୍ଚ୍ଚିତାଙ୍କୁ ନେଇ ଆଜି ସେମାନେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଆପଣ ଏନେଇ କେତେ ଖୁସି ଅଛନ୍ତି? ନିଜ ଘରକୁ ଫେରି ନେଇଛନ୍ତି ତାଙ୍କ ଲାଇଫ୍ ମ୍ୟାରେଜକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜ୍ଞା ତେବେ ଶୁଭେଚ୍ଛାର ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ ଯଦି ସବ୍ୟସାଚୀ ଆଜି ଏ ଭିଡ଼ିଓ ଦେଖୁଥାନ୍ତି ଆଜି ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତି ଯେ ଆପଣଙ୍କୁ ସେ ସାହାଯ୍ୟ ଗୋଟେ ସମୟରେ କରିଥିଲେ ଆପଣ ଯାହା କହୁଥିଲେ ଯେ ଅନେକ ଧନ୍ୟବାଦ ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି ତେବେ ଆଜି ଉଭୟ ଯେଉଁ ଚର୍ଚ୍ଚା ହେଉଥିଲା ଯେଉଁ ଆଲୋଚନା ହେଉଥିଲା ଆଜି ପୁନଃଚ୍ଛେଦ ପଡ଼ୁଛି ଏବଂ ସେମାନେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି କ'ଣ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ ସୁଶାନ୍ତ? ଶୁଭେଚ୍ଛା ତ ଏତିକି ମୋ ତରଫରୁ ଭଗବାନ ତାଙ୍କୁ ସଦାବେଳେ ପାଇଁକା ସବୁବେଳେ ପାଇଁକା ଖୁସିରେ ରଖନ୍ତୁ ଆମକୁ ଯେତିକି ସାହାଯ୍ୟ କରିଛନ୍ତି ସେମାନେ ସାର୍ ସେଥିପାଇଁ ବହୁତ ବହୁତ ଖୁସି ମୁଁ ଅଛି। ତେବେ ସୁଶାନ୍ତ ଆପଣ ଜାଣିଥିବେ କେବଳ ଆପଣ ନୁହନ୍ତି ଲକଡାଉନ ସମୟରେ ଅନେକ ଲୋକଙ୍କୁ ସବ୍ୟସାଚୀ ସାହାଯ୍ୟ କରିଛନ୍ତି ସୋସିଆଲ ମିଡ଼ିଆରେ ବିଭିନ୍ନ ପୋଷ୍ଟ କଥା କହିବା କିମ୍ବା ବ୍ୟକ୍ତିଗତ ଭାବେ ସେ ଅନେକଙ୍କୁ ଭେଟିଛନ୍ତି କିଭଳି ଭାବେ ସେମାନେ ସୁବିଧାରେ ଘରକୁ ଫେରିବେ ଅନେକ ଉଦାହରଣ ରହିଯାଇଛି। ସବ୍ୟସାଚୀ ଅନେକ ଅଲିଉଡ଼ରେ ଅନେକ ହିରୋ ରହିଛନ୍ତି ଯଦିଓ ସେ ରିଏଲ ଲାଇଫ୍ ହିରୋ କିନ୍ତୁ ବର୍ତ୍ତମାନ ସେ ରିଅଲ ଲାଇଫ୍ ହିରୋ ତାଙ୍କର ଏଭଳି ଯେଉଁ ସାହାଯ୍ୟ ସହଯୋଗର ମନୋବୃତ୍ତିକୁ ଆପଣ କିଭଳି ଦେଖନ୍ତି ସୁଶାନ୍ତ? ଯିଏ ରିଏଲି ଯେହେତୁ ସେ ବହୁତ ଲୋକଙ୍କୁ ଲକଡାଉନରେ ସାହାଯ୍ୟ କରିଛନ୍ତି ସେ ତ ତାଙ୍କ ଜାଗାରେ ତ ଆଉ କେହି କରିପାରିବେନି ନା ସେଥିପାଇଁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ
ତାଙ୍କ ଜାଗା ତ ସେମିତି କିଏ ଜାଗା ନେଲା ଭଳିଆ ତ ମୁଁ କାଇଁ ଦେଖୁନି ସେମିତି ସାର୍ଙ୍କ ଜାଗା। ସୁଶାନ୍ତ, ଅଲିଉଡ଼ରେ ଅନେକ ହିରୋ ରହିଛନ୍ତି, ଅନେକ ମାନେ ହିରୋଇନ୍ ମଧ୍ୟ ରହିଛନ୍ତି, କିନ୍ତୁ ସବ୍ୟ ଯଦିଓ କହିବା ଅନେକ ହିଟ୍ ଫିଲ୍ମ ନେଇଛନ୍ତି, ଅର୍ଚ୍ଚିତାଙ୍କ ସହିତ ତାଙ୍କର ଅନେକ ଫିଲ୍ମ ରହିଛି ଏବଂ ଏହାକୁ ଦର୍ଶକ ମଧ୍ୟ ଅନେକ ପ୍ରଶଂସା ମଧ୍ୟ କରନ୍ତି। କେବଳ ରିଅଲ୍ ଲାଇଫ୍ କଥା କହିବାନି, ଏବେ ରିଅଲ୍ ଲାଇଫ୍ ହିରୋ ସବ୍ୟସାଚୀ ଏବଂ ଆଜି ଯେତେବେଳେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଆଜି ସେ ଅର୍ଚ୍ଚିତାଙ୍କର ଜୀବନସାଥୀ ରୂପେ ନେବାକୁ ଚାହୁଁଛନ୍ତି, ଜୀବନସାଥୀ ରୂପେ ଗଢ଼ି ତୋଳିବେ, ନୂଆ ବୈବାହିକ ଜୀବନ ଆରମ୍ଭ କରିବେ, ଆପଣଙ୍କର ଶେଷ ମେସେଜ୍ ତାଙ୍କ ପାଇଁ କ'ଣ ରହିବ, ଶେଷ ଶୁଭେଚ୍ଛା ବାର୍ତ୍ତା କ'ଣ ରହିବ? ମୋର ଶେଷ ଶୁଭେଚ୍ଛା ରହିବ ଏତିକି, ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଦୁଇ ଜଣଙ୍କୁ ସଦାବେଳେ ସୁଖ ଶାନ୍ତିରେ ରଖନ୍ତୁ। ହାପି କଂଗ୍ରାଚୁଲେସନ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ମହାପାତ୍ର ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହୋଇଥିଲେ। ଇଏ ସେଇ ସୁଶାନ୍ତ ମହାପାତ୍ର ଯିଏକି ଦିନେ ଦୁବାଇରେ ଫସି ରହିଥିଲେ ଏବଂ ଯେତେବେଳେ ସେ ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ସେ ଭିଡ଼ିଓ ସବ୍ୟସାଚୀ ଦେଖିଥିଲେ, ତାକୁ ସଦାସଖ ଯୋଗାଯୋଗ କରିଥିଲେ ଏବଂ ସେ ଯେଉଁ ପରିସ୍ଥିତିରେ ଥିଲେ ତାକୁ କିଭଳି ଭାବେ ସୁରକ୍ଷିତ ସହିତ ଘରକୁ ଅଣାଯାଇପାରିବ ତାର ସବୁ ବନ୍ଦୋବସ୍ତ ସବ୍ୟସାଚୀ କରିଥିଲେ, ଯେଉଁଥିପାଇଁ ସେ ସବୁ ରାଜ୍ୟର ପ୍ରତିଟି ଲୋକଙ୍କ ନିକଟରେ ସମସ୍ତଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ କେହି ନୁହଁନ୍ତି ଅଲିଉଡ଼ର ହିରୋ ସବ୍ୟସାଚୀ ମିଶ୍ର ଏବଂ ଯାହାକୁ କୁହାଯାଏ ରିଅଲ୍ ଲାଇଫ୍ ହିରୋ ଏବଂ ରିଅଲ୍ ଲାଇଫ୍ ହିରୋ। ତେବେ ପୁଣି ଥରେ ସେ କମେଣ୍ଟସ୍ ମଧ୍ୟ ଦେଖିବାକୁ ଚାହିଁବି, କାହିଁକି ନା ଆଜି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ବିବାହ ଯାହା ରହିଛି ବୈବାହିକ ଜୀବନ ମଧ୍ୟ ସେମାନଙ୍କର ଆରମ୍ଭ ହେବାକୁ ଯାଉଛି, ନୂଆ ଲାଇଫ୍ ଗୋଟେ ସେମାନେ ଦେଖିବାକୁ ଯାଉଛନ୍ତି। ପୁଣି ଥରେ କମେଣ୍ଟସ୍ ମଧ୍ୟ ପଢ଼ିବାକୁ ଚାହିଁବି। ପୂର୍ଣ୍ଣିମା ସାହୁ ଯିଏ ରହିଛନ୍ତି, କଂଗ୍ରାଚୁଲେସନ୍ ଭାଇ, ମୁଁ ସବୁବେଳେ ଚାହୁଁଥିଲି ତୁମର ଯୋଡ଼ି ବନୁ, ତୁମେ ଭଲରେ ରୁହ, ଜୟ ଜଗନ୍ନାଥ ସେ ଲେଖିଛନ୍ତି। ଏହା ସହିତ ପ୍ରିନ୍ସ ସତ୍ୟରଞ୍ଜନ ବୋଲୁ ସେ ଲେଖିଛନ୍ତି, କଂଗ୍ରାଚୁଲେସନ୍ ଆଣ୍ଡ ହାପି ୱେଡିଂ ଡେ, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ପ୍ରକାଶ ଚନ୍ଦ୍ର ପାଣି ଯିଏ ରହିଛନ୍ତି, ଦେର୍ ଇଜ୍ ଅଲୱେଜ୍ ବି ଏ ସଲ୍ୟୁସନ୍ ଫର୍ ଏଭ୍ରି ପ୍ରୋବ୍ଲେମ୍, ଦ ବେଷ୍ଟ ଏକ୍ସାମ୍ପଲ୍ ଇଜ୍ ଦ ୱାଲ୍ ଇମ୍ପସିବୁଲ୍, ଇଟ୍ ଇଜ୍ ସେଲ୍ଫ ସ୍ପେସ୍ ଆମ୍ ପସିବୁଲ୍, ମେ ଗଡ୍ସ ଲଭ୍ ମେକ୍ ୟୋର୍ ଲାଇଫ୍ ଆଜ୍ ବ୍ରାଇଟ୍ ଆଜ୍ ହିଜ୍ ଲାଇଫ୍, ଏହା ଲେଖିଛନ୍ତି। ଏହା ସହିତ ମେନି ମୋର୍ କଂଗ୍ରାଚୁଲେସନ୍ ଅର୍ଚ୍ଚିତା ମ୍ୟାମ୍, ହାପି ମ୍ୟାରିଡ୍ ଲାଇଫ୍, ଏହା ମଧ୍ୟ ଲେଖିଛନ୍ତି। ଏହା ସହିତ ୟୁ ଆର୍ ମେଡ୍ ଫର୍ ଇଚ୍ ଅଦର୍, ଏହା ମଧ୍ୟ କମେଣ୍ଟ ସାମ୍ନାକୁ ଆସୁଛି। ଏହା ସହିତ କଂଗ୍ରାଚୁଲେସନ୍ ଭାଇ, ଭଗବାନ ଭଲରେ ରଖନ୍ତୁ, ଏହା ମଧ୍ୟ କମେଣ୍ଟସ୍ ଆସୁଛି। ଅନେକ କମେଣ୍ଟସ୍ ରହିଛି, ହୁଏତ ସବୁ କମେଣ୍ଟସ୍କୁ ପଢ଼ିବା ସମ୍ଭବ ନୁହେଁ, ଅନେକ ଲାଇକ୍ ମଧ୍ୟ ଲୋକେ କରିଛନ୍ତି, ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ସମସ୍ତେ କୋଟି ନା କୋଟି ଅପେକ୍ଷା କରିଥିଲେ ଯେ କେବେ ସବ୍ୟସାଚୀ ଭାବେ ବିଭିନ୍ନ ସମୟରେ ଯେବେ ସଭ୍ୟ ଡିସ୍କସନ୍କୁ ଆସନ୍ତି, କୌଣସି ଆଲୋଚନା କରାଯାଏ, ତାଙ୍କୁ ସମସ୍ତେ ପଚାରନ୍ତି, ତାଙ୍କ ଯେଉଁମାନେ ଫ୍ୟାନ୍ ଫଲୋର୍ସ ରହିଛନ୍ତି ସବୁବେଳେ ପଚାରନ୍ତି ଯେ ଭାଇ ଆପଣ ମ୍ୟାରେଜ୍ କେବେ କରିବେ, ସବୁବେଳେ ସେ ଗୋଟିଏ ଉତ୍ତର ରଖନ୍ତି ଯେ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବି ଏବଂ ସମସ୍ତଙ୍କୁ ଜଣାଇବି ମଧ୍ୟ, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। ଆଜି ସେ ଅପେକ୍ଷାର ଅନ୍ତ ଘଟିଛି, ଏହା କୁହାଯାଇପାରେ ଯେ ଆଜି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ବୈବାହିକ ଜୀବନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଯଦିଓ ସ୍ପଷ୍ଟ ଭାବେ କେଉଁ ଜାଗାରେ ବିବାହ ହେଉଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ କୋଟି ନା କୋଟି ଆଜି ସେମାନେ ବିବାହ କରିବାକୁ ଯାଉଛନ୍ତି, ଯାହା ତାଙ୍କ ଶୁଭେଚ୍ଛୁଙ୍କ ପାଇଁ ଏକ ବଡ଼ ଦିନ କୁହାଯାଇପାରେ, ଏକ ଖୁସିର ସମୟ କୁହାଯାଇପାରେ। ଆମ ସହିତ କୁନି ପଣ୍ଡା ଯୋଡ଼ିଛନ୍ତି ପୁରୀରୁ, ଯିଏକି ଯାହାକୁ କି ସଭ୍ୟ ହେଲ୍ପ କରିଥିଲେ ଏବଂ ଯେଉଁଭଳି ଭାବେ ଅସ୍ୱାଭାବିକ ଭାବେ ତାଙ୍କ ହାତରେ ଯେତେବେଳେ ଟ୍ୟୁମର ହେଉଥିଲା, ମାଂସ ବଢ଼ୁଥିଲା, ଯାହାକୁ କି ସଭ୍ୟ ସାହାଯ୍ୟ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଅସ୍ତ୍ରୋପଚାର କରାଯାଇ ତାଙ୍କୁ ଅପରେସନ୍ କରାଯାଇଛି, ସେ ବର୍ତ୍ତମାନ ସୁସ୍ଥ ମଧ୍ୟ ଅଛନ୍ତି, ପ୍ରଥମେ ଅପରେସନ୍ ସରିଛି। ଆମେ ଗତକାଲି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ, ଯିବାକୁ ଚାହିଁବି କୁନିଙ୍କ ପାଖକୁ। କୁନି, ପ୍ରଥମେ ତ ଆଲୋଚନାକୁ ସ୍ୱାଗତ କରିବି, ଆପଣ ଜାଣିଥିବେ ଆଜି ଆପଣଙ୍କ ଭାଇ, ଆପଣଙ୍କ ସଭ୍ୟ ଭାଇ ଆଜି ବିବାହ ବାହାବାକୁ ଯାଉଛନ୍ତି, ଅର୍ଚ୍ଚିତା ସାହୁଙ୍କ ସହ ତାଙ୍କର ବାହାଘର ହେବାକୁ ଯାଉଛି, ଆପଣଙ୍କ ଜୀବନରେ ତାଙ୍କର ଗ୍ରହଣୀୟତାକୁ କିଭଳି ଦେଖନ୍ତି କୁନି? ମୁଁ ସମସ୍ତଙ୍କୁ ଫାଷ୍ଟ ନମସ୍କାର ଜଣାଇବି। ଆଜି ତ ମୁଁ ବହୁତ ଖୁସି, କାହିଁକି ନା ଆଜି ଯୋଉଠୁ ମୋ ଭାଇ ଆଜି ବିବାହ ବନ୍ଧନ ବାନ୍ଧି ହେବା ପାଇଁ ଚାହୁଁଛନ୍ତି, ମୁଁ ଏତିକି ଭଗବାନଙ୍କ ପାଖରେ ଭଗବାନଙ୍କୁ ଏତିକି ପ୍ରଣାମ କରୁଛି ଯେ ମୋ ଭାଇର ସୁଖମୟ ଏମିତି ଚଲାପଥ ହେଇଥାଉ, ଆଉ ମୋ ଭାଉଜକୁ ପାଇକି ସେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଭାଇ ତୁମର ଏତିକି ମନରେ ଅଫିସ ରହିଲା ଯେ ଭାଇ ମତେ ଜଣେଇ ନାହାନ୍ତି, ହଉ ଠିକ ଅଛି, ସେଥିପାଇଁ ମୁଁ ଦୁଃଖ ନାହିଁ, କିନ୍ତୁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋ ସଭ୍ୟ ଭାଇ ଅର୍ଚ୍ଚିତା ଭାଉଜ ଅଲ୍ ଦ ବେଷ୍ଟ ଆଣ୍ଡ ହାପି ମ୍ୟାରେଜ୍ ଲାଇଫ୍, ଆଉ ଥ୍ୟାଙ୍କ ୟୁ ସୋ ମଚ୍ ଅର୍ଚ୍ଚିତା ଭାଉଜ ଆଉ ମୋ ଭାଇଙ୍କ ଜୀବନରେ ଆସିଥିବା ପାଇଁ, ଆଉ ଏମିତି ସାରା ଜୀବନ ମୋ ଭାଇଙ୍କୁ ଖୁସିରେ ରଖିଥାଉ, ଆଉ ସବୁ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋ ଭାଇଙ୍କୁ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଏମିତି ଭଲ ଜାଗା ଦେଉଥାନ୍ତୁ, ମୋ ଭାଇ ଏମିତି ସବୁଦିନ ପାଇଁ ସବୁବେଳେ ପାଇଁ ଖୁସି ଖୁସିରେ ହେଇଥାନ୍ତୁ, ଧନ୍ୟବାଦ। ନିହାତି କୁନି, ତେବେ ଜାଣିବାକୁ ଚାହିଁବା ଏବଂ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ, ଆମେ ଆଲୋଚନା ମଧ୍ୟ କରିବା ଯେ ସବ୍ୟସାଚୀ ଯେ ରିଅଲ୍ ଲାଇଫ୍ରେ ହିରୋ ଥିଲେ, ଏବେ ରିଅଲ୍ ଲାଇଫ୍ ହିରୋ,
ଏବଂ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ଆମେ ଦେଖିଛନ୍ତି। ଲକଡାଉନ ସମୟରେ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁମାନେ ଫସି ରହିଥିଲେ, ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରେ ଫସି ରହିଥିଲେ, ସେମାନଙ୍କୁ କିଭଳି ଭାବେ ସୁବିଧାରେ ଘରକୁ ଅଣାଯାଇପାରିବ ସେ ସବୁର ବ୍ୟବସ୍ଥା କରିଥିଲେ, ନିଜେ ପଇସା ଖର୍ଚ୍ଚ କରିଥିଲେ। ଆପଣ ଯେଭଳି ଭାବେ କିଛି ଆପଣ ଯାହା ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କଲେ ତାକୁ ଦେଖିଲେ, ପୁରା ଘଟଣାକ୍ରମ କ'ଣ ଥିଲା କୁ ନେଇ କିଭଳି ଭାବେ ସଭ୍ୟ ଆପଣଙ୍କ ନିକଟରେ ପହଞ୍ଚିଲେ ଏବଂ ଆପଣଙ୍କର ଅପରେସନ୍ କିଭଳି ହେଲା, ପୁରା ଘଟଣା ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ କୁ ନେଇ। ଆଜ୍ଞା, ମୁଁ ତ କେବେ ବିଶ୍ୱାସ ବି କରିନଥିଲି ଯେ ମାନେ ରିଏଲ ଲାଇଫରେ କେବେ ସଭି ଭାଇଙ୍କ ସହିତ କଣ୍ଟାକ୍ଟ କରିବି, ରିଏଲ ଲାଇଫରେ କେବେ ସଭି ଭାଇଙ୍କୁ ଦେଖା କରିବି, କାହିଁକି ନା ମୁଁ ସେଇଟା ବହୁତ ବଡ଼ ସ୍ୱପ୍ନ ଥିଲା ମୋର। ଯେବେ ମୁଁ ଏଇ ସୋସିଆଲ ମିଡ଼ିଆରେ ମୁଁ ଭାଇରାଲ କଲି, ଯେ ତଥାପି ମୁଁ ବିଶ୍ୱାସ କରିପାରିନଥିଲି ଯେ ବହୁତ ଥର କଣ୍ଟାକ୍ଟ କରିଛି ସଭି ଭାଇଙ୍କ ସହିତ କଥା ହେବି, ସେ ମୋ ସଭି ଭାଇ ମୋ ହାତ ଭଲ କରିଦେବେ, ମୁଁ ବହୁତ ଭାବିଛି। ତଥାପି ମୋ ମନରେ ଆଶ୍ୱସ୍ତ ଥିଲା ଯେବେ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କଲି ମୋ ଭିଡ଼ିଓଟାକୁ, ସଭି ଭାଇ ଦେଖିକି ମୋତେ ମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସବୁ ଗରିବମାନଙ୍କୁ ସାହାଯ୍ୟ କରନ୍ତି, ଏମିତିକି ଏମିତିକି ସେ ପ୍ରବାସୀ ଓଡ଼ିଆଙ୍କୁ ବି ବହୁତ ସାହାଯ୍ୟ କରୁଛନ୍ତି, ଲକଡାଉନରେ ବି ସେ ବହୁତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଏମିତିରେ ବି ସେ ମୋତେ ବି ସାହାଯ୍ୟ କରିକି ଏମିତିରେ ବି ମୋ ହାତ ବି ଫେରେଇ ଦେଇଛନ୍ତି, ଆଉ ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଯାହା ହଉ ଗୋଟେ ଛୋଟ ଭଉଣୀର ହାତ ବଞ୍ଚେଇ ଦେଲେ, ତା ପ୍ଲସ୍ ବି ଜୀବନ ବି ବଞ୍ଚେଇ ଦେଇଛନ୍ତି। ମୁଁ ତ ଭଗବାନ ପ୍ରତି ଏତିକି ପ୍ରାର୍ଥନା କରିବି ଯେ ସେ ସବୁବେଳ ପାଇଁ ଏମିତି ଗରିବର ସାଥୀ ହେଇକି ଥାଆନ୍ତୁ, ସମସ୍ତଙ୍କୁ ଏମିତି ସାହାଯ୍ୟର ହାତ ବଢ଼ାଉଥାନ୍ତୁ, ଆଉ ଭଗବାନ ବି ତାଙ୍କ ଚଲାପଥକୁ ଏମିତି ସୁଖମୟ ରଖିଥାନ୍ତୁ, କାହିଁକିନା ମୁଁ ବହୁତ କଷ୍ଟ ସହିଥିଲି, ବହୁତ ଦୁଃଖ ବି ହେଇଥିଲି, କାହିଁକିନା ମୋ ହସ ହସ ମୁହଁରୁ ବି ହସଲି ବି ଯାଇଥିଲା, ଆଉ ମୁଁ ବି ଭାବିନଥିଲି ମୁଁ କେବେ ମୋ ଜୀବନଟାକୁ ବଞ୍ଚେଇ ପାରିବି କିମ୍ବା ମୋ ମୁହଁରେ ହସ ଫେରେଇ ପାରିବି। ଆଜି ସେତିକି ଭଗବାନ ଦୟାଳୁ ହେଇକି ମୋ ସଭ୍ୟ ଭାଇକି ଦେବଦୂତ ହେଇକି ମୋ ପାଖକୁ ପଠେଇ ଦେଇଛନ୍ତି। ଆଜି ସମସ୍ତଙ୍କ ପାଇଁ, ସମସ୍ତଙ୍କ ଆଶୀର୍ବାଦ ପାଇଁ, ସବୁ ଭାଇମାନଙ୍କ ଆଶୀର୍ବାଦ ପାଇଁ, ଏମିତିକି ଡାକ୍ତରମାନଙ୍କର ମାନେ ଖୁବ୍ ଚେଷ୍ଟା ସଫଳତା, ଏମିତି ମାନେ ତାଙ୍କ ଚେଷ୍ଟା ସହିତ ମୁଁ ବି ମୋ ହାତ ଫେରି ଯାଇଛି, ଆଉ ସମସ୍ତେ ହଉଛନ୍ତି ମୋ ପାଇଁ ଭଗବାନ ଦେବଦୂତ, ଆଉ କିଛି ବି କହିପାରିବିନି। ଆଉ ଗୋଟେ କଥା ହେଲା, ଆପଣ ଜାଣିଥିବେ ଆଜି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁଙ୍କର ବାହାଘର, ଏବଂ ଆପଣଙ୍କ ସଭ୍ୟ ଭାଇ ଆଜି ବାହା ହେବାକୁ ଯାଉଛନ୍ତି, ତାଙ୍କ ବୈବାହିକ ଜୀବନ ପାଇଁ ଆପଣ କ'ଣ ଶୁଭେଚ୍ଛା ଦେବା ପାଇଁ ଚାହିଁବେ? ବୈବାହିକ ଜୀବନ ପାଇଁ କିଛି ବି ଶୁଭେଚ୍ଛା ଦେଇପାରିବିନି, ଖାଲି ଭଗବାନ ପ୍ରତି ଏତିକି ପ୍ରାର୍ଥନା କରିବି ଯେ ଆଉ ପ୍ରଭୁ ଜଗନ୍ନାଥ ତାଙ୍କ ସବୁବେଳେ ତାଙ୍କ ବୈବାହିକ ଜୀବନକୁ ସୁଖରେ ରଖିଥାନ୍ତୁ, ମୋ ଅର୍ଚ୍ଚିତା ଭାଉଜ ପରଦକାନିରେ ସେ ସବୁବେଳେ ଘୋଡ଼େଇକି ଥାନ୍ତୁ, ଆଉ ସବୁଠୁ ଭଲରେ ରୁହନ୍ତୁ, ଆଉ ଏମିତିରେ ବି ମୋ ବୋଉ ବି ଆଜି ଯାଇକି ଜଗନ୍ନାଥଙ୍କ ପାଖରେ ମାନେ ପାଣି ଲାଗି କରିକି ଆସିଛି ଯେ ମୋ ଭାଇ ଭାଉଜଙ୍କ ବାହାଘର ସୁଖମୟ ହଉ ଆଉ ଭଲରେ ଭଲରେ ହଉ ବୋଲି ଆଜି ମୋ ବୋଉ ବି ଯାଇକିରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଆସିଛି। ମୁଁ ଭଗବାନଙ୍କୁ ଏତିକି କହିବି, ମୋ ଭାଇ ଭାଉଜଙ୍କୁ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ, ସେ ରିଏଲି ଫିଲ୍ମରେ ବି ହିରୋ, ଆଉ ଅର୍ଚ୍ଚିତା ଭାଉଜଙ୍କ ପାଇଁ ବି ହିରୋ, ଆଉ କ'ଣ କହିବାକୁ ହେଲେ ଭାଇ ଏତେ ଖୁସି ଯେ ଆଉ ମାନେ ମୁଁ ନିଜେ ବି ପ୍ରକାଶ କରିପାରୁନି, ମୋ ଭାଇ ଆଜି ସତରେ ବାହା ହେଉଛନ୍ତି, ଆଉ ଏତିକି ଦୁଃଖ ରହିଯାଉଛି ମୁଁ ମୋ ଭାଇ ବାହାଘରକୁ ଯାଇପାରିଲିନି, ଦେଖିପାରିଲିନି କି ମୋ ଭାଇ ମୋତେ ଜଣେଇଲେନି, ସେଥିରେ କିଛି ମୁଁ ମନ ଦୁଃଖ କରିନି, ଆଉ ଭାଇ ବାହାଘର ସରିଲା ପରେ ଭାଉଜଙ୍କୁ ନେଇକି ଯେମିତି ହେଲେ ବି ପୁରୀ ଆସିବେ, ମୁଁ ଅପେକ୍ଷାରେ ଅଛି। ନିହାତି, ଯେ ଆପଣ ମଧ୍ୟ ସମାନ ଭାବେ ଯେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଏବଂ ଯାହା କହୁଥିଲେ ଆପଣ ଯେ ଆପଣଙ୍କର ସଭ୍ୟ ଭାଇ ଆଜି ବାହାହେବାକୁ ଯାଉଛନ୍ତି, ଅର୍ଚ୍ଚିତାଙ୍କୁ ଆପଣ ଭାଉଜ ଭଳି ମଧ୍ୟ ଆଖ୍ୟା ଦେଲେ ଯେ ଆପଣ କେତେ ଭଲ ପାଆନ୍ତି ସଭ୍ୟଙ୍କୁ, ଏଥିରୁ ହିଁ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ କୁନି ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ କଥା ସେୟାର କଲେ, ଏବଂ ସଭ୍ୟଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଲେ। ଆମର ମଧ୍ୟ ଶୁଭେଚ୍ଛା ରହିବ ଯେ ସବ୍ୟସାଚୀଙ୍କ ବୈବାହିକ ଜୀବନ ବେଶ ସୁଖମୟ ହେଉ, ଏବଂ ଅର୍ଚ୍ଚିତାଙ୍କର ସହିତ ତାଙ୍କ ଯୋଡ଼ି ଆଗକୁ ଆହୁରି ଜମୁ, ଆହୁରି ଦର୍ଶକମାନେ ତାଙ୍କୁ ପୁଣି ଥରେ ସ୍କ୍ରିନ୍ରେ ଦେଖନ୍ତୁ, ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ସଭ୍ୟ ଏବଂ ଅର୍ଚ୍ଚିତାଙ୍କୁ ନେଇ, ଏ ଚର୍ଚ୍ଚା ଆଲୋଚନାର ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଗତକାଲିଠୁ ଯଦି ଦେଖିବା ଯେ ସଭ୍ୟ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ କରି ଲାଗିଛନ୍ତି ଯେ ସେ ଅନେକ ଖୁସି ଅଛନ୍ତି ଅର୍ଚ୍ଚିତାଙ୍କୁ ନେଇ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଅନେକ ସମୟରେ ତାଙ୍କୁ ପଚରାଯାଏ ଯେ କେବେ ମ୍ୟାରେଜ୍ କରିବେ, କେବେ ବାହାହେବେ, ଏବଂ ସେ ସବୁବେଳେ ସେ ସମାନ ଉତ୍ତର ରଖନ୍ତି ଯେ ଖୁବ୍ ଶୀଘ୍ର ହେବି ଏବଂ ସମସ୍ତଙ୍କୁ ଜଣାଇବି ମଧ୍ୟ, ଏବଂ ଯାହା ସେ ଗତକାଲି ପୋଷ୍ଟ ମାଧ୍ୟମରେ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଏବଂ କହୁଛନ୍ତି, ଏବଂ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଶୁଭେଚ୍ଛାର ସୁଅ ତାଙ୍କୁ ଛୁଟୁଛି, ତାଙ୍କ ରିଲ୍ ଲାଇଫ୍ କଥା କହିବା ରିଅଲ ଲାଇଫ୍କୁ ନେଇ ବର୍ତ୍ତମାନ ସେ ବେଶ ପ୍ରସିଦ୍ଧ, ବେଶ ପରିଚିତ, ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତା ମଧ୍ୟରେ ଯଦି କହିବା ଯେ 2020 ଜୁଲାଇ ମାସର ଏକ ଘଟଣା କଥା ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଯେ ଚାକିରି ପାଇଁ ଆନ୍ଧ୍ରପ୍ରଦେଶରେ ଫସିଥିଲେ ଜଣେ ଜଗତସିଂହପୁର ଜଣେ ଯୁବତୀ, ତାଙ୍କୁ ସବ୍ୟସାଚୀ ସାହାଯ୍ୟ କରିଥିଲେ, ଯାହାକି ସେ ସୁରକ୍ଷିତ ସହିତ ଘରକୁ ଫେରିଥିଲେ। ଏହା ସହିତ ପୁରୀରେ ଜଣେ ନୟାଗଡ଼ର ଦମ୍ପତି ଫସି ରହିଥିଲେ, ଯେଉଁ ଦମ୍ପତିଙ୍କୁ ସବ୍ୟସାଚୀ ସାହାଯ୍ୟ କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇ ଲକଡାଉନ ସମୟରେ ସେମାନେ ଫସି ଯାଇଥିଲେ, ଯାହାକୁ କି ସବ୍ୟସାଚୀ ସାହାଯ୍ୟ କରିଥିଲେ ଏବଂ ସୁରକ୍ଷିତ ଭାବେ ଘରେ ପହଞ୍ଚାଇଥିଲେ। ସେହିପରି ଭାବେ ଦୁବାଇରେ ଗଞ୍ଜାମର ଯୁବକ ବଳରାମ ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା, ଏବଂ ମୃତଦେହ ଜନ୍ମମାଟିକୁ ଆସିପାରୁନଥିଲା, ଯାହାଫଳରେ ଗଣମାଧ୍ୟମରୁ
ଗଣମାଧ୍ୟମରୁ ସେ ଖବର ପାଇଥିଲେ ଏବଂ ଖବର ପାଇବା ପରେ ସଭ୍ୟ ତାଙ୍କୁ ସାହାଯ୍ୟ କରିଥିଲେ, ଯାହାଫଳରେ ତାଙ୍କ ମୃତ ଶରୀର ତାଙ୍କ ଘରକୁ ଆସିପାରିଥିଲା। ଏଭଳି ଅନେକ ଉଦାହରଣ ରହିଛି ସଭ୍ୟଙ୍କ ପାଇଁ, ଯେ ସଭ୍ୟ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ତାଙ୍କର ଏଇ କେବଳ ଏଇ ଯେଉଁ ସାହାଯ୍ୟ ମନୋବୃତ୍ତି ପାଇଁ ସେ ଏକ ନୂଆ ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହିଭଳି ଭାବେ ଆଉ କିଛି ଘଟଣା ମଧ୍ୟ ଆପଣଙ୍କ ନିକଟରେ ସେୟାର କରିବା ପାଇଁ ଚାହିଁବି। ସ୍ୱାମୀ ପରିତକ୍ତା ସସ୍ମିତା, ଯିଏକି କର୍ଣ୍ଣାଟକ ତାମିଲନାଡୁ ସୀମାରେ ହୋସୁରେ ଫସି ରହିଥିଲେ, ଯିଏକି ସ୍ୱାମୀ ପରିତକ୍ତା ଥିଲେ, ଏହି ସମୟରେ ଗର୍ଭବତୀ ଥିଲେ ସସ୍ମିତା, ତାଙ୍କୁ ମଧ୍ୟ ସବ୍ୟସାଚୀ ସାହାଯ୍ୟ ସହଯୋଗ କରିଥିଲେ। ଏଭଳି ଅନେକ ଘଟଣା ରହିଛି ଯାହା ସେ ନିଜେ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରନ୍ତି ଏବଂ ଲୋକଙ୍କ ପ୍ରଶଂସା ମଧ୍ୟ ସାଉଣ୍ଟିଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି। ଆଜି ମଧ୍ୟ ତାଙ୍କୁ ସମସ୍ତେ ଶୁଭେଚ୍ଛା ଛୁଟୁଛି ତାଙ୍କ ନିକଟରୁ। ଆମେ ମଧ୍ୟ ଶୁଭେଚ୍ଛା ଜଣାଇବା ଯେ ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ। ତେବେ ଯେତେବେଳେ ପୁରୀର ଯେଉଁ କୁନି ପଣ୍ଡା, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ, ଯେଉଁ ହାତରେ ତାଙ୍କର ଅସ୍ୱାଭାବିକ ଭାବେ ଯେଉଁ ମାଂସ ପିଞ୍ଜୁଳା ବଢ଼ୁଥିଲା, ତାଙ୍କର କିଭଳି ଭାବେ ଅପରେସନ୍ କରାଗଲା ଏବଂ ସିଏ ନେଇ କେତେ ଖୁସି ଥିଲେ, ତାଙ୍କର ଏକ ମେସେଜ୍ ରହିଛି, ତାପରେ ନଜର ପକାଇବା, ତାପରେ ପୁଣି ଥରେ ସଭ୍ୟଙ୍କ ବିଷୟରେ ଆଲୋଚନା କରିବା। ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୋ ଭାଇ, ଯେ ମୁଁ କେବେ ଭାବି ବି ନଥିଲି ସେ ମ୍ୟାରେଜ୍ କେବେ କରିବେ କେବେ ନାହିଁ, କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ମୋ ଭାଇ ଆଜି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଉ ଅଚିତା ଭାଉଜଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଭାଇ, ମୋତେ ଏତିକି ଅଫସୋସ୍ ଲାଗିଲା ଯେ ତୁ ମୋ ବାହାଘର ମୋତେ ଜଣେଇଲନି, ତଥାପି ମୁଁ ମନ ଦୁଃଖ କରିନି। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭାଇର ବିବାହ ବନ୍ଧନ ସବୁବେଳେ ଏମିତି ସୁଖମୟ ହେଇକି ଚାଲିଥାଉ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଉଜ ତୁମକୁ ସବୁବେଳେ ତାଙ୍କ ପଣତକାନେ ଘୋଡ଼ିଏ ରଖିଥାନ୍ତୁ। ଜୟ ଜଗନ୍ନାଥ ଭାଇ, ହାପି ମ୍ୟାରେଜ୍ ଲାଇଫ। ଇଏ ଥିଲା କୁନି ପଣ୍ଡାଙ୍କ ମେସେଜ ତାଙ୍କ ସଭ୍ୟ ଭାଇଙ୍କ ପାଇଁ, ଯିଏକି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ଯେଉଁଥିପାଇଁ ସେ ତାଙ୍କ ହାତକୁ ପୁନର୍ଜନ୍ମ ଦେଇଛନ୍ତି, ଅର୍ଥାତ୍ ଏହା କୁହାଯାଇପାରେ ତାଙ୍କ ହାତର ଅପରେସନ୍ ହେଇଛି ଏବଂ ସେ ମଧ୍ୟ ବେଶ୍ ଖୁସି ଅଛନ୍ତି, ଯାହାକୁ ନେଇ ସେ ଆଜି ସଭ୍ୟଙ୍କୁ ନିଜର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କାହିଁକିନା ଆଜି ସବ୍ୟସାଚୀ ମିଶ୍ର ଏବଂ ଅଚିତା ସାହୁଙ୍କର ବିବାହ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ସଭ୍ୟଙ୍କୁ ନେଇ ଏଥିପାଇଁ ଆଲୋଚନା କରାଯାଉଛି, ରିଲ୍ରେ ତ ଆମେ ଅନେକ ହିରୋଙ୍କୁ ଦେଖିଛେ, କିନ୍ତୁ ସଭ୍ୟ ସମସ୍ତଙ୍କ ପାଇଁ ଉଦାହରଣ, ଏଥିପାଇଁ ଉଦାହରଣ ଯେ ସେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁଥିପାଇଁ ସେ ଆଜି ପୁରାପୁରି ଭାବେ ଚର୍ଚ୍ଚାରେ ଏବଂ ଆମେ ମଧ୍ୟ ଅର୍ଗସ୍ ପରିବାର ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ରହିବ, ଯେ ସଭ୍ୟଙ୍କର ଲାଇଫ୍ ଅର୍ଥାତ୍ ସଭ୍ୟ ଅଚିତାଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଆମ ଅର୍ଗସ୍ ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ରହିବ। ଏହା ସହିତ ଆଉ କିଛି କମେଣ୍ଟସ୍ ମଧ୍ୟ ପଡ଼ି ରଖିବା ପାଇଁ ଚାହିଁବି, ତାପରେ କାର୍ଯ୍ୟକ୍ରମକୁ ସାରିବା। ତେବେ ଲଭ୍ଲି ଆଣ୍ଡ ବ୍ୟୁଟିଫୁଲ୍ କମ୍ବିନେସନ୍ ଇନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯାହା ସୁମନ୍ତ କରଜୀ ରହିଛନ୍ତି, ସେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ କଂଗ୍ରାଚୁଲେସନ୍ ବ୍ରୋ ଯାହା କହିଛନ୍ତି, ଆଉ ଜଣେ ମଧ୍ୟ ଯିଏ ତାଙ୍କର ଶୁଭେଚ୍ଛା ରହିଛନ୍ତି, ଏହା ସହିତ ସୋନାଲିସା ରହିଛି ରହିଛନ୍ତି, ବଟ୍ ୟୁ ଆର୍ ଅଲରେଡ଼ି ମ୍ୟାରିଡ୍, ଯାହା ସେ କମେଣ୍ଟସ୍ ରଖିଛନ୍ତି, ରିଏଲି ଆଇ ଆମ୍ ଭେରି ମଚ୍ ହାପି। ସେ ଅନେକ କମେଣ୍ଟସ୍ ଆସିଛି, ୱିଶ୍ ୟୁ ହାପି ମ୍ୟାରିଡ୍ ଲାଇଫ୍, ଏ କଥା ମଧ୍ୟ ସେ କମେଣ୍ଟସ୍ ଦେଇଛନ୍ତି। ଏହା ସହିତ କଂଗ୍ରାଚୁଲେସନ୍ ଭାଇ ଜଗନ୍ନାଥ, ଆପଣଙ୍କୁ ଭଲରେ ରଖନ୍ତୁ, ଏହା ମଧ୍ୟ କମେଣ୍ଟସ୍ ଆସିଛି। ଅନେକ କମେଣ୍ଟସ୍ ରହିଛି ଯାହା ହୁଏତ ପଡ଼ିବା ସମ୍ଭବ ନୁହେଁ, କମେଣ୍ଟସ୍ରୁ ହିଁ ଅନୁମାନ କରାଯାଇପାରେ ଯେ ସଭ୍ୟଙ୍କୁ କେତେ ଲୋକ ଭଲ ପାଆନ୍ତି, କେବେ କେତେ ପ୍ରଶଂସା ତାଙ୍କର କରୁଛନ୍ତି। ଆଉ ଆଜି ଯେତେବେଳେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ସମସ୍ତେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଶେଷରେ ଅର୍ଗସ୍ ପରିବାର ତରଫରୁ ସବ୍ୟସାଚୀ ଏବଂ ଅଚିତା ସାହୁଙ୍କୁ ଅନେକ ଅନେକ ଶୁଭେଚ୍ଛା, ତାଙ୍କ ବୈବାହିକ ଜୀବନ ସୁଖମୟ ହେଉ। ଏଭଳି ସବ୍ୟସାଚୀ ଏହିଭଳି ଭାବେ ମନୋବୃତ୍ତି ରଖନ୍ତୁ, ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଚାଲନ୍ତୁ ଏବଂ ଆଗକୁ ମଧ୍ୟ ଏହିଭଳି ଭାବେ ଏହି କାର୍ଯ୍ୟକୁ ତୁଲାଉଥାନ୍ତୁ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ନମସ୍କାର।